ମା କେତେ ଭଲ ତୁହି ତୋରି ଆଶିଷେ ମାଟିଆ ଲୋକକୁ ଦେଖି ତ ପାରିଛି ମୋହି ମା କେତେ ଭଲ ତୁହି ସାତ ସିନ୍ଧୁ ତୁହି ସ୍ନେହ ମମତାର ରକ୍ତ ମାଂସ ଦେଇ ଗଢ଼ିଛୁ ଶରୀର ମୁଖେ ଢାଳି ଦେଇ ଅମୃତର ଧାର ଜୀବନ ଗଢ଼ିଛୁ ତୁହି ମା କେତେ ଭଲ ତୁହି ତୋର ହାତ ଧରି ଶିଖିଛି ମୁଁ ଚାଲି ଝୁଣ୍ଟି ଗଲେ ମାଗ ନେଇଛୁ ତୁ ତୋଳି ପଡ଼ିବାର ଡର ମୋ ମନରେ ନାହିଁ ନିଶ୍ଚେ ତୋଳି ନେବୁ ତୁହି ଏ କଥା ଜାଣିଛି ମୁହିଁ ନ ଖାଇ ମୋତେ ତୁ ଦେଇଛୁ ଖୁଆଇ ଉଜାଗର ରହି ଦେଇଛୁ ଶୁଆଇ ଅଝଟ ଆଖିରେ ଭରିଛୁ ସପନ କେତେ ଗୀତ ଗପ କହି ମା କେତେ ଭଲ ତୁହି ଲୁହ ଝରିଗଲେ ଆଖିରୁ ମୋହର ଲହୁ ଝରି ପଡ଼େ ବୁକୁ ତଳୁ ତୋର ମୋ ସୁଖ ମନାସି ଦିନ ରାତି ତୁହି କେତେ ଦିଅ ପୂଜୁ ତୁହି ମା କେତେ ଭଲ ତୁହି ଜୀବନ ନଈରେ ତୁମର ବୋଇତ ତୋ ହାତେ ଆହୁଲା ତୋ ହାତେ ମୋକାତ ନାଉରି ତୁ ନିଶ୍ଚେ ପାରି କରିଦେବୁ ଡଙ୍ଗା ମୋ ବୁଡ଼ିବ ନାହିଁ ମା କେତେ ଭଲ ତୁହି ଖୋଜିଲି ଅରଣ୍ୟେ ଜନ ସମାଜରେ ଜଳେ ସ୍ଥଳେ ନଭେ ଗିରି କନ୍ଦରରେ ତୋର ସମତୁଲ ହେବାକୁ ମାଗୋ ଆଉ ଜଣେ କେହି ନାହିଁ ମା କେତେ ଭଲ ତୁହି ମନଟା ଯାହାର ଅନନ୍ତ ଆକାଶ ଜଗାନେ ତ ଠାରୁ ବଡ଼ ଯାପଣତ ଯା କୋଳରେ ଥରେ ମଥା ରଖିଦେଲେ ଦୁଃଖ ମୋ ଯାଏ ଉଭେଇ ମା କେତେ ଭଲ ତୁହି ଦୂର ଦେବାଳଏ ଯିବି ମୁଁ କି ପାଇଁ ପଥରର ଦିଅ ପୂଜିବି ମୁଁ କାହିଁ ହୃଦୟ ମନ୍ଦିରେ ତତେ ପୂଜୁଥିବି ହୃଦୟ ମନ୍ଦିରେ ତତେ ପୂଜୁଥିବି ଭକତି କୁସୁମ ଦେଇ ମା କେତେ ଭଲ ତୁହି ମା କେତେ ଭଲ